जय जगन्नाथ। यही चैनल को आपण काहींकी देखिबे। चैनल रो ना होची ओडिया एक्यूप्रेशर ऑफिशियल। जदि आपणकर मुंड व्यथा अछि, गंठी व्यथा अछि आउ बद हजम होची, आउ आपण डॉक्टर को देखाउचंती, डॉक्टर को जेतेबेले आपण देखाउचंती, टेस्ट पे अलगा अलगा पैसा आपण दबा पड़थुबो। आपणको पैसा डॉक्टर को फीस भी दबा को पड़िबो। आउ डॉक्टर को जो मेडिसिन लिखिबे से मेडिसिन ପାଇଁ ବି ପଇସା ଦବାକୁ ପଡିବ ଆପଣଙ୍କୁ। ଏଥିରେ ଆପଣ ନୂଆ ଜିନିଷ ଗୋଟେ ଆପଣଙ୍କୁ ଶିଖେଇବାକୁ ଯାଉଛି ମୁଁ, ଯାହା ନାଁ ହେଲେ ଏକ୍ୟୁପ୍ରେସର। ଆମ ଶରୀରରେ ପୁରା ଗୋଟେ ଔଷଧ ଦୋକାନ। ଠିକ ଜାଗାରେ ଯଦି ଠିକ ପରିମାଣରେ ପ୍ରେସର ଆମେ ଦବା, ସେଥିରୁ ଠିକ ଔଷଧ ବାହାରି ଶରୀର ନିଜେ ନିଜକୁ ଠିକ କରିବାରେ ଜାଣିଛି। ଆମକୁ ଖାଲି ଜାଣିବା ଦରକାର ଠିକ ଜାଗା ଯୋଉଠିକି ଆମେ ପ୍ରେସର ଦବା। ଏହା ଯଦି ଆପଣ କରିବେ, ଆପଣ ବହୁତ ପଇସା ସେଭ କରିପାରିବେ। ଟେଷ୍ଟର ପଇସା, ଡକ୍ଟର ଫିସ୍ ର ପଇସା, ଆଉ ବାକି ବି ପଇସା ଆପଣ ସେଭ କରିପାରିବେ। ଆପଣ ବହୁତ ସମୟ ବି ବହୁତ ବଞ୍ଚିବ। ମୋ ପରିଚୟ, ମୁଁ ହଉଛି ଆପଣଙ୍କର ଶୁଭଚିନ୍ତକ। 7 ବର୍ଷ ହେଲା ମୁଁ ଯୋଗର ଅଭ୍ୟାସ କରୁଛି। ଲୋକଙ୍କର ବହୁତ ପ୍ରୋବ୍ଲେମ ମୁଁ ଠିକ କରିଛି, ଯୋଉଟା କି ବିନା କିଛି ଔଷଧ ବ୍ୟବହାର କରିକି। ଖାଲି ଯୋଗ, ଏକ୍ୟୁପ୍ରେସର, ଆମର ମୁଦ୍ରା ଥେରାପି, ସବୁ ନର୍ମାଲ ଥେରାପି, ନେଚୁରାଲ ଥେରାପି, ଯୋଉଥିରେ ବିଲକୁଲ ବି ମେଡିସିନ ର ଦରକାର ନ ହୁଏ, ସେ ସବୁ ବ୍ୟବହାର କରିକି ଲୋକଙ୍କର ଠିକ କରିଛି। ଆଉ ଗୋଟେ ସୁନ୍ଦର ପଦ୍ଧତି ହେଲା ଏକ୍ୟୁପ୍ରେସର। ଏକ୍ୟୁପ୍ରେସର କଣ? ଦେଖନ୍ତୁ, ଆପଣ ବହୁତ ଏମିତି ଏକ୍ୟୁପ୍ରେସର ପଏଣ୍ଟ ଅଛି ଆମ ଦେହରେ, ଯୋଉଠିକି ପ୍ରେସର ଦେବେ, ଆପଣଙ୍କର ବହୁତ କିଛି ଡିଜିଜ ଠିକ ହେଇପାରିବ, ଯୋଉଟା କି ବିନା ପଇସାରେ ଠିକ ହେଇପାରିବ। ଯଦି ଆପଣ ଏକ୍ୟୁପ୍ରେସର କରିବେ, ଆପଣଙ୍କୁ ବହୁତ ଭଲ ଫିଲ୍ ହବ। ଆଗକୁ କୋଉ ଭିଡିଓ ଦେଖିବାକୁ ପାଇବେ, ମୁଁ ଏହା କହିବାକୁ ଯାଉଛି। ଏଥିରେ ଆପଣଙ୍କୁ ମିଳିବ ବହୁତ ପ୍ରକାର ମୁଣ୍ଡ ବଥାର ପ୍ରୋବ୍ଲେମ ସାରେ ତାର ସଲ୍ୟୁସନ। ଦେଖନ୍ତୁ, ମୁଣ୍ଡ ବଥା ଆଗ ପଟେ ହେଇପାରେ, ପଛ ପଟେ ହେଇପାରେ, ଉପରେ ହେଇପାରେ, ଆଖି ଉପରେ ହେଇପାରେ, ଟେନସନ ରୁ ମୁଣ୍ଡ ବଥା ହେଇପାରେ, ଆଉ ପେଟ ଖରାପ ହେଲେ ବି ମୁଣ୍ଡ ବଥା ହେଇପାରେ। ଏଇ ସବୁ ପ୍ରୋବ୍ଲେମ ର ସଲ୍ୟୁସନ ଆପଣଙ୍କୁ ଏହି ଚ୍ୟାନେଲରେ ମିଳିବ। ୟା ସହିତ ଯଦି ଗଣ୍ଠି ବାତ ଅଛି, ଜଏଣ୍ଟ ପେନ୍ ଅଛି, ଅଣ୍ଟା ପେନ୍ ଅଛି, କାନ୍ଧ ପେନ୍ ଅଛି, ବେକ ପେନ୍ ଅଛି, ଏଇ ରିଷ୍ଟ ପେନ୍ ଅଛି, ଆଙ୍ଗୁଠି ପେନ୍ ଅଛି, ଗୋଡ ଗୋଇଠି ପେନ୍ ଅଛି, ଏଇ ସବୁ ଜିନିଷର ଭିଡିଓ ଆପଣଙ୍କୁ ଏହି ଚ୍ୟାନେଲରେ ମିଳିବାକୁ ଯାଉଛି। ଆଉ ବୃଦ୍ଧ ବୟସରେ ବହୁତ ପ୍ରୋବ୍ଲେମ ଷ୍ଟାର୍ଟ, ଯେମିତି କି ଝାଡା ଠିକ ସେ କ୍ଲିୟର ନହେବା, ଆଣ୍ଠୁ ଗଣ୍ଠି କାଟିବା, ନିଦ ଠିକ ସେ ନହେବା, ବହୁତ ଦୁର୍ବଳ ଲାଗିବା, ଶ୍ୱାସ କଷ୍ଟ ହେବା, ଏମିତି ବହୁତ ପ୍ରକାର ରୋଗ ଅଛି, ଯୋଉଟା ପାଇଁ ଡକ୍ଟର କହୁଛନ୍ତି କିଛି ମେଡିସିନ ନାହିଁ, କିନ୍ତୁ ଏକ୍ୟୁପ୍ରେସରରେ ସବୁ ଜିନିଷର ସଲ୍ୟୁସନ ଅଛି, ଯୋଉଟା କି ଆପଣଙ୍କୁ ଏହି ଚ୍ୟାନେଲରେ ଦିଆଯିବ। ଆଉ ଓଜନକୁ ନେଇ ଆପଣଙ୍କର ଯୋଉ ବି ଚିନ୍ତା, ବହୁତ ଜଣ ଅଛନ୍ତି ଯୋଉମାନଙ୍କର ଓଜନ ବଢୁ ନଥିବ, ବହୁତ ଜଣ ଅଛନ୍ତି ଯୋଉମାନଙ୍କର ଓଜନ କମୁ ନଥିବ। ଏଇ ଦିଟା ଯାକ କେସରେ ଆପଣଙ୍କୁ ଏକ୍ୟୁପ୍ରେସର ସାହାଯ୍ୟ କରିପାରିବ। ତାହା ବିଷୟରେ ଭିଡିଓ ମଧ୍ୟ ଆପଣଙ୍କୁ ଏହି ଚ୍ୟାନେଲରେ ମିଳିବାକୁ ଯାଉଛି। ଆଉ ଏକ୍ୟୁପ୍ରେସର ବ୍ୟବହାର କରନ୍ତୁ। ଆଜି ହିଁ ଏକ୍ୟୁପ୍ରେସରକୁ ଆପଣାନ୍ତୁ। ଦେଖନ୍ତୁ, ଏକ୍ୟୁପ୍ରେସର ଯଦି ଆପଣ ଆପଣେଇ ଦେବେ, ଆପଣଙ୍କର ପକେଟରୁ ପଇସା ବହୁତ କମ ଖର୍ଚ୍ଚ ହବ। ଛୋଟ ଛୋଟ ପଏଣ୍ଟ ଥାଏ, ଯେମିତି କି ପୁରା ବଡିରେ ଥାଏ, ହାତରେ ଥାଏ, ପାଦ ତଳେ ଥାଏ। ଯେମିତି ମସାଜ ହଉଛି, ଏମିତି ମସାଜର ଛୋଟ ଛୋଟ ଟେକ୍ନିକ, 1 ମିନିଟ 2 ମିନିଟ, ଆପଣ ଯେତେ ଖାଲି ଜାଗାରେ ଟିଭି ଦେଖୁଛନ୍ତି, ବସିଛନ୍ତି, ବୁଲିବାକୁ ଯାଉଛନ୍ତି, କଥା ହଉଛନ୍ତି, ସେତେବେଳେ ଆପଣ ଏକ୍ୟୁପ୍ରେସର କରିପାରିବେ। ୟା ପାଇଁ ଆପଣଙ୍କୁ ଅଲଗା କିଛି ଟାଇମ ବାହାର କରିବାକୁ ପଡିବନି। ଏଇଟା ହଉଛି ଏକ୍ୟୁପ୍ରେସର ସବୁଠୁ ବଡ ବିୟୁଟି। ଆଉ ଏଥିରେ ଯଦି ଆପଣଙ୍କୁ ଇଚ୍ଛା ଅଛି ଏହି ଭଲ ଭଲ ଜିନିଷ ଜାଣିବା ପାଇଁ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ। ଆଉ କମେଣ୍ଟରେ ଏଇଟା ନିଶ୍ଚୟ ଲେଖିବେ, କୋଉ ପ୍ରୋବ୍ଲେମ ନେଇ ଆପଣ ପରେଶାନ ଅଛନ୍ତି। ଆପଣଙ୍କର ପ୍ରୋବ୍ଲେମକୁ କମେଣ୍ଟରେ ପକାନ୍ତୁ, ତାକି ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡିଓ ବନେଇବି। ଧନ୍ୟବାଦ ଆପଣଙ୍କର। ଜୟ ଜଗନ୍ନାଥ।